ପ୍ରେମ ଶବ୍ଦଟା ଶୁଣିବାକୁ ଯେତେ ସୁନ୍ଦର ଆଉ ସହଜ ନା, ପରିଭାଷା ତାର ସେତେ ଯେ ଜଟିଳ ଆଉ କଷ୍ଟଦାୟକ। ଅକ୍ଷରରେ ସିନା ଅଢ଼େଇ, କିନ୍ତୁ ଅର୍ଥରେ ଅସରନ୍ତି ଶବ୍ଦର ଗନ୍ତାଘର। ସାବନ୍ୟ ସାବନ୍ୟ ଅନ୍ଧାର ରାତିରେ ଆଖିରେ ଲୁହ, ମନରେ ଅସରନ୍ତି ପ୍ରଶ୍ନ, ଶରୀରରେ ଯନ୍ତ୍ରଣା ନେଇ ଶୂନ୍ୟତାକୁ ସାଥୀ କରି ଚାଲୁଛି। ଆଉ ବାରମ୍ବାର ନିଜକୁ ପ୍ରଶ୍ନ କରୁଛି, ସତରେ ଏସବୁ କ'ଣ ସତ ହୋଇପାରେ? ନା ତା ଆଖି ଆଜି ଯାହା ଦେଖିଥିଲା ସେସବୁ ଭୁଲ? ଭଗବାନ କ'ଣ ତାକୁ ହିଁ ସବୁ ଦୁଃଖ ଦେବେ ବୋଲି ସ୍ଥିର କରି ନେଇଛନ୍ତି? ଏବେ ହିଁ ସେ ତାର ଏତେ ବଡ଼ ସର୍ଜରୀରୁ ରିକଭରି କରି ପୁଣି ଏକ ନୂଆ ଜୀବନ ଗଢ଼ିବାର ଆଶା ରଖିଥିଲା। ତା ଆଶା କ'ଣ ଏମିତି ଭାଙ୍ଗିଯିବ? ଏମିତି ଅନେକ ପ୍ରଶ୍ନ ମନରେ ଆଣି ଚାଲୁଥାଏ ସାବନ୍ୟ, ଆଉ ହରେଇ ବସୁଥାଏ ନିଜ ମନର ବିଶ୍ୱାସକୁ। ସେଦିନ ଯଦିଓ ସେ ଏତେ ବଡ଼ ସର୍ଜରୀକୁ ସାମ୍ନା କରିବାରେ ହାରି ନଥିଲା, ଆଜି କିନ୍ତୁ ସେ ହାରି ଯାଇଛି ଆଉ ଏକ ବିଶ୍ୱାସରୁ। ଆଉ ସେଇ ବିଶ୍ୱାସ ହୋଇଯାଇଛି ତା ପାଇଁ ଅବଶୋଷ। ଆପଣ ଶୁଣୁଥିଲେ ବିଶ୍ୱାସ ଏକ ଅବଶୋଷର ଇଣ୍ଟ୍ରୋ ଷ୍ଟୋରି ବାଏ ଅପେକ୍ଷା। ଯଦି ଇଣ୍ଟ୍ରୋ ଭଲ ଲାଗିଲା ତେବେ ଲାଇକ୍ ସବସ୍କ୍ରାଇବ୍ କରିବା ସହ କମେଣ୍ଟ କରିଦିଅନ୍ତୁ ଖୁବ୍ ଶୀଘ୍ର ଏପିସୋଡ୍ ଷ୍ଟାର୍ଟ କରିବାକୁ। ତାପରେ ଆମେ ଜଣାଇବୁ ସାବନ୍ୟ ଆଜି କାହିଁ ହାରିଯାଇଛି, ତା ସହ ଏମିତି କ'ଣ ହୋଇଥିଲା, ଆହୁରି ଅନେକ କିଛି।